ସାର୍ କଣ କଣ ଚାଲିଛି କଣ ଏଠି? ମୁଁ ମ୍ୟାଡାମ ଭାଗ୍ୟଶ୍ରୀ ମ୍ୟାଡାମଙ୍କ ରିଜନିଂ କ୍ଲାସ ଦେଖୁଥିଲି କି ପିଲା କି ପଢା ସାର୍ ସାର୍ ଆପଣ ସବୁବେଳେ ସେଇ କ୍ଲାସ କଣ ଦେଖୁଛନ୍ତି? ମୋ କ୍ଲାସ କାହିଁ କେବେ ଦେଖୁନାହାନ୍ତି? ମୁଁ କଣ ଭଲ ପଢଉନି କି? ନା ନା ମ୍ୟାଡାମ ଆପଣ ସେମିତି କହିପାରୁଛନ୍ତି ଜିଏସ୍ ଆପଣ ଯୋଉ ଆନାଲିସିସ୍ ଡେପ୍ଥ ରେ ପଢଉଛନ୍ତି ଅଣ୍ଡରଷ୍ଟାଣ୍ଡିଂ କିଏ ନ ଦେଖୁଛନ୍ତି ମୁଁ କି ମଣିଷ ମୋ ଜୀବନରେ ଆଡ ଅଛି କହିବାକୁ କିନ୍ତୁ ରିଜନିଂ ମ୍ୟାଡାମ ହଉଛି ପ୍ରିଲିମ ରେ ଅଛି ପ୍ରିଲିମ ରେ ଏମିତି ଗୋଟେ ସବଜେକ୍ଟ ରିଜନିଂ ଡିଆଇ ତାର ଟଚ୍ ପିଲାଙ୍କର ଛାଡି ଯାଇଥାଏ ତ ଟିକେ ପଢେଇବା ଦ୍ୱାରା ଆମେ ମେନ୍ସ ଏକ୍ସାମ କୁ ଯାଇପାରୁ ତ ପିଲାମାନଙ୍କୁ ଏଥିରେ କ୍ୱାଲିଫାଇ କରିବା ନିହାତି ଦରକାର ଆଉ ମ୍ୟାଡାମ ଯେମିତି ଭଲ ଭାବରେ ବୁଝେଇ ଡେପ୍ଥ କୁ ଯାଇ ପଢଉଛନ୍ତି ପୁରା ଏତେ ୟୁନିକ୍ ଲାଗୁଛି ଆମର 2.4K ସବସ୍କ୍ରାଇବର ରେ ପିଲା ହଉଛନ୍ତି 130+ ଲାଇଭ ଅଡିଏନ୍ସ ଆଉ ମ୍ୟାଡାମ ଆପଣଙ୍କର ତ ପ୍ରିଲିମ ରେ ଅଛି ମେନ୍ସ ରେ ଅଛି ଆପଣଙ୍କ କ୍ଲାସ ଯଦି 150 ମାର୍କ ପରୀକ୍ଷା 100 ମାର୍କ ମେନ୍ସ 50 ମାର୍କ ପ୍ରିଲିମ୍ କୋଉଥିରେ ବି ଛାଡ଼ିଲେ କ୍ୱାଲିଫାଇ କରିହବନି ତ ପ୍ରିଲିମ ପାଇଁ କଣ ମେନ୍ସ ପାଇଁ ବୋଥ ପାଇଁ ଆପଣଙ୍କର ଦେଖିବାକୁ ପଡିବ 6ଟା ରୁ 7ଟା ଯୋଉ ମ୍ୟାଡାମଙ୍କର କ୍ଲାସ ହଉଛି ତାକୁ ବି ନିହାତି ଭାବରେ ପିଲାମାନେ ଆଟେଣ୍ଡ କର 8 PM ରେ ବି